ଗଣେଶ ଭଗବାନଙ୍କର ଆଜି ଗଣେଶ ଚତୁର୍ଥୀ, ଗଣେଶ ଭଗବାନଙ୍କର ପୂଜା ଆଜି କରାଯାଏ। ତେଣୁ ଆମର ସ୍କୁଲରେ ମଧ୍ୟ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ, ଏଇ ବିଦ୍ୟାଳୟରେ ମଧ୍ୟ ଆମ ଗଣେଶ ପୂଜାର ଆୟୋଜନ କରାଯାଇଛି। ଏଥିରେ ଆମର ସବୁ ପିଲାମାନେ ଏ ଆମର ହଲ୍ରେ ଇଏ ଚିଦାନନ୍ଦ କଲଚରାଲ ସେଣ୍ଟର ଯେଉଁଟା ଆମର ଅଛି ଯୋଗ ସେଣ୍ଟର, ସେଇଠି ଆମର ପୂଜାର ସବୁ ଆୟୋଜନ କରାଯାଇଛି। ସବୁ ପିଲାମାନେ ମଧ୍ୟ ଆମର ଯେତେ ସ୍କୁଲର ପିଲାମାନେ ଅଛନ୍ତି ଆଉ ଶିକ୍ଷକମାନେ ଅନ୍ୟାନ୍ୟ କେତେ ସବୁ ବିଶିଷ୍ଟ ଭଦ୍ର ବ୍ୟକ୍ତି ମଧ୍ୟ ସବୁ ତାଙ୍କୁ ନିମନ୍ତ୍ରଣରେ ସେମାନେ ସବୁ ବି ଆସିଛନ୍ତି। ସମସ୍ତଙ୍କ ଗହଣରେ ଆଜି ଗଣେଶ ଭଗବାନଙ୍କର ପୂଜା ଆମର ଏଇଠି ହେଉଛି। ବର୍ତ୍ତମାନ ଆମର ଏଇଠି ହୋମ ବି ଚାଲିଥିଲା, ସେଇଟା ଜଷ୍ଟ ବର୍ତ୍ତମାନ ହୋମ ଶେଷ ହେଲା, ତାପରେ ଫେର ସମସ୍ତଙ୍କର ପୁଷ୍ପାଞ୍ଜଳି ବି ଦେବାର ସେ ବ୍ୟବସ୍ଥା ରହିଛି। ତେଣୁ ଆଜି ବଡ଼ ପବିତ୍ର, ପିଲାମାନେ ବହୁତ ଆନନ୍ଦରେ ଉତ୍ସାହର ସହିତ ସବୁ ଏଠି ଅଛନ୍ତି, ସମସ୍ତଙ୍କର ବହୁତ ଆଗ୍ରହ। ତେଣୁ ଆମର ଏ ସମସ୍ତେ ଗଣେଶ ଭଗବାନଙ୍କର ପୂଜା କରିବା କଥା, କାହିଁକିନା ଗଣେଶ ଭଗବାନଙ୍କର ଆଶୀର୍ବାଦ ନଥିଲେ କୌଣସି କାମରେ କୌଣସି ବିଷୟରେ ଆମେ କେବେ ହେଲେ ସଫଳତା ପାଇପାରିବା ନାହିଁ। ଗଣେଶ ଭଗବାନ ସିଏ ହେଉଛନ୍ତି ବିଘ୍ନ ବିନାୟକ, ସମସ୍ତ ବିଘ୍ନର ସିଏ ନାଶ କରନ୍ତି, ଦୂର କରନ୍ତି। ତେଣୁ କିଛି ବିଘ୍ନ ବିନା ବିଘ୍ନରେ ଆମର ସବୁ କାମ ସବୁଥିରେ ଆମେ ସଫଳତା ପାଇପାରିବା। ତେଣୁ ଗଣେଶ ପୂଜା କରିବା ସମସ୍ତଙ୍କର ନିହାତି ଆବଶ୍ୟକ। ଆଉ ଗଣେଶ ପୂଜା ହିଁ କଥା, ସବୁ ଯେତେ ପୂଜା ଆମର ହୁଏ ପ୍ରଥମରେ ଗଣେଶ ଭଗବାନଙ୍କୁ ସ୍ମରଣ କରି ତାଙ୍କୁ ପ୍ରାର୍ଥନା କରି ଅନ୍ୟ କୌଣସି ଦେବାଦେବୀଙ୍କର ଯାହା ବି କିଛି ହୁଏ ପୂଜା, ପ୍ରଥମରେ ଗଣେଶ ଭଗବାନଙ୍କୁ ସ୍ମରଣ କରି ପ୍ରାର୍ଥନା କରି କରାଯାଏ। ତେଣୁ ଆଜିର ଏ ପବିତ୍ର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଆଉ ଭଗବାନଙ୍କର ଗଣେଶ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ଉପରେ ରହୁ। ଗଣେଶ ଭଗବାନଙ୍କର କୃପାରୁ ଆଶୀର୍ବାଦରୁ ଆମ ସମସ୍ତଙ୍କର ଜୀବନ ଅତି ସୁଖମୟ ଆନନ୍ଦମୟ ହେଉ, ନିର୍ବିଘ୍ନରେ ଆମେ ସମସ୍ତ କାର୍ଯ୍ୟରେ କିପରି ସଫଳତା ପ୍ରାପ୍ତ କରିବା, ଗଣେଶ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ, ଆଉ ଆପଣମାନଙ୍କୁ ଗଣେଶ ଭଗବାନ ସବୁବେଳେ ଏପରି ଆଶୀର୍ବାଦ କରନ୍ତୁ। ଆମେ ସବୁବେଳେ ଗଣେଶ ଭଗବାନଙ୍କୁ ଏମିତି ହିଁ ଆଶ୍ରୟ କରି ରହିଥିବା କଥା। ବହୁତ ବହୁତ ଧନ୍ୟବାଦ, ହରି ଓଁ ପ୍ରଣାମ।